ନମସ୍କାର, ମାନି ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ମୁଁ ଆଜି ଆପଣମାନଙ୍କ ସହିତ କଙ୍କଡ଼ାର ଗୋଟେ ରେସିପି ସେୟାର କରିବା ପାଇଁ ଯାଉଛି, ଯାହାକୁ କି ସହଜ ଉପାୟରେ ଆଉ ସ୍ୱାଦିଷ୍ଟ ଭାବରେ ବନେଇକି ଦେଖେଇବି। ଏବେ ଚାଲନ୍ତୁ, ଡେରି ନକରି ଫଟାଫଟ ରେସିପିଟି ଷ୍ଟାର୍ଟ କରିବା। ମୁଁ ଏଇଠି 1 କିଲୋ କଙ୍କଡ଼ା ନେଇଛି ଆଉ ଆକୁ ଭଲ ଭାବରେ ଆଗେ ଧୋଇକି ରଖି ନେଇଛି। ଦେଖନ୍ତୁ, ପୁରା ପରିଷ୍କାର କରି ଧୋଇ ନେବେ। କଙ୍କଡ଼ାକୁ କେମିତି ଛଡ଼େଇବେ ଦେଖନ୍ତୁ। ଏଇ ଟାଇପ୍ର ତା ଗୋଡ଼କୁ ଧରିକି ଏମିତି ତାର ଖୋଳପଟାକୁ ଆଗେ ଭିଡ଼ି ନେବେ। ତାପରେ ତାର ଯେଉଁ ଗୋଦର ଗୁଡ଼ା ଅଛି, ସେଗୁଡ଼ାକ ଏମିତି ଟିକେ ଟିକେ କରି କାଢ଼ିଦେବେ। ତାପରେ ବଡ଼ ଗୋଡ଼ ଦୁଇଟା ତାର ବାହାର କରିଦେବେ ଆଉ ଛୋଟ ଗୋଡ଼ର ଏମିତି ଅଧାରୁ ଭାଙ୍ଗିଦେବେ। ମୁଁ ତାର ଏମିତି ସବୁ ଛୋଟ ଗୋଡ଼ ଗୁଡ଼ାକ ଭାଙ୍ଗି ଦେଇଥିଲି ଦେଖନ୍ତୁ। ତାପରେ ଆମର ସାଇଡ଼୍ରେ ଦେଖନ୍ତୁ, ତା ପଛପଟକୁ ଗୋଟେ ଅଛି ଲାଖିକି, ସେଇଟାକୁ ଆମେ ବି ଛଡ଼େଇ ନେବା, ନହେଲେ ସେଇଟା ରହିଲେ ଭଲ ଲାଗିବନି। ଦେଖନ୍ତୁ, ଏମିତି ହିଁ ଛଡ଼େଇ ନେବେ। ଏବେ ଦେଖନ୍ତୁ, ପୁରା ସଫା ହେଇଗଲା। ଏମିତି ହିଁ ବାଛିବେ। ତାପରେ ଦେଖନ୍ତୁ, ତାର ଯେଉଁ ଖୋଳପ ଥିଲା, ତା ଦେହରେ ଏମିତି ଇଟ ସବୁ ଲାଗିକି ଅଛି। ସେ ଇଟକୁ ଆମେ ଏମିତି ସବୁ କାଢ଼ିକି ରଖିଦେବା। ସେ ଇଟଟା ହିଁ ବହୁତ ବଢ଼ିଆ ଲାଗିବ, ସେଇଟା ଜମା ବି ଫୋପାଡ଼ିବେନି। ମୁଁ ଗୋଟେ କରେଇ ବସେଇଛି ଆଉ ସେଥିରେ 2 ଚାମଚ ତେଲ ଦେଇଛି। ସୋରିଷ ତେଲ ଦେବେ। ମୁଁ ଏଠି ବଡ଼ ସାଇଜ୍ ଆଳୁ ତିନିଟି ନେଇଥିଲି ଆଉ ତାକୁ ଏମିତି ବଡ଼ ବଡ଼ ଖଣ୍ଡ କରି କାଟି ନେଇଛି। ଆଉ ସେଥିରେ ହାଲକା ଲୁଣ ହଳଦୀ ଦେଇକି ତାକୁ ଟିକେ ଏପଟ ସେପଟ କରି ତା ଦେହରେ ଗୋଟେ ଢାଙ୍କୁଣୀ ଦେଇଦେବି। ଟିକେ ସମୟ ଏହାକୁ ଘୋରେଇକି ରଖିଦେଲେ ସେ ତା ସହିତ ହେଇଯିବ, ଟିକେ ସିଝି ଆସିବ। 2 ମିନିଟ୍ ପାଇଁ ସିଝେଇ ଦେଇଥିଲି। ଦେଖନ୍ତୁ, ଏମିତି ହେଇଯାଇଛି। ତା ଭିତରେ ଭିତରେ ମୁଁ ବି ତାକୁ ଟିକେ ଟିକେ ଏପଟ ସେପଟ କରିଦେଇଥିଲି, ଯେଉଁଥିପାଇଁ କି ଏମିତି ଭାଜି ହେଇଯାଇଛି ଆଉ ଭଲ ଭାବରେ ଆଳୁଟା ବି ହେଇ ଆସି। ଏବେ ଆମେ ଆଳୁକୁ ସବୁ କାଢ଼ି ସାରିଲା ପରେ ଏବେ ଆମେ କଙ୍କଡ଼ାକୁ ଭାଜିଦେବା। ଏଥିରେ ମୁଁ 2 ଚାମଚ ତେଲ ନେଇଯାଇଛି ଆଉ କଙ୍କଡ଼ାକୁ ଏଇଥିରେ ଦେଇଦେଉଛି। ଏମିତି କଙ୍କଡ଼ାକୁ ଗୋଟା ନେଇପାରିବେ, ଆପଣ ଚାହିଁଲେ ବି ତାକୁ ମଝିରୁ କାଟିକି ଖଣ୍ଡ କରିକି ନେଇପାରିବେ। ମୁଁ ଏମିତି ଗୋଟା ନେଇଯାଇଛି, ସେଥିପାଇଁ ଏପଟ ସେପଟ କରିବା ପାଇଁ ଟିକେ ଅସୁବିଧା ହେଉଛି। ତାପରେ ବି ଏମିତି କରିବା। ତାପରେ ମୁଁ ଏଥିରେ କିଛି ଲୁଣ ହଳଦୀ ନେଇଯାଉଛି। ହାଲକା ନେବେ, କାହିଁକିନା ତରକାରୀରେ ବି ଲୁଣ ପଡ଼ିବ। ଏମିତି ଅଳ୍ପ ଟିକେ ନେଇଯାଇଛି। ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲୁଣ ଦେଇକି ମୁଁ ଆକୁ ଘୋରେଇ ଦେଇଥିଲି। ଆଉ ଟିକେ ସମୟ ବି ମଝିରେ ମଝିରେ ମୁଁ ଏପଟ ସେପଟ କରୁଥିଲି ଆକୁ, ନହେଲେ ନାହିଁ ତା ତଳେ ଲାଖିଯିବ। କଙ୍କଡ଼ାକୁ ମୁଁ ଏମିତି 20 ମିନିଟ୍ ଭାଜିଲା ପରେ ମୁଁ ଏବେ ଏହାକୁ କାଢ଼ି ନେଉଛି ଗୋଟେ ଜାଗାକୁ। ଆଉ ତାପରେ ଆମେ କରେଇରେ ପୁଣି ତେଲ ଦେଇଦେବା। ମୁଁ ଏଇଠି 2 ଚାମଚ ତେଲ ନେଇଛି, ବଡ଼ ଚାମଚରେ ନେଇଛି। ଆଉ ପିଆଜ ଏଇଠି ମୁଁ ତିନୋଟି ପିଆଜ ନେଇଛି, ଟିକେ ବଡ଼ ସାଇଜ୍। ଏବଂ ମୁଁ ପିଆଜକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଏମିତି ଭାଜିବି। ଆଉ ତା ସହିତ ଏଥିରେ ମୁଁ ଲୁଣ ଦେଇଦେଉଛି। ପୁରା ତରକାରୀ ପାଇଁ ମୁଁ ଲୁଣ ଦେଇଦେଉଛି। ଏମିତି ପିଆଜ ସାଙ୍ଗରେ ଲୁଣ ଦେଇଦେଲେ ପିଆଜଟା ଭଲ ଜଲ୍ଦି ସିଝିଯାଏ। ଏବେ ଦେଖନ୍ତୁ, ପୁରା ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ମୁଁ ଏଥିରେ ବାଟିକି ରଖିଥିବା ଅଦା ରସୁଣକୁ ଦେଇଦେବି। ମୁଁ ଏଇଠି 1 ଇଞ୍ଚ ଅଦା, 15-20 କୋଲା ରସୁଣକୁ ବାଟିକି ରଖିଥିଲି ଆଉ ଏବେ ମୁଁ ଏଥିରେ ଦେଇଦେଉଛି। ଆକୁ ଭଲକି କଷିଦେବା। ପୁରା କଷିବା, ଯେପର୍ଯ୍ୟନ୍ତ ୟା ଦେହରୁ ତେଲ ନ ବାହାରିଛି ଆଉ ତା'ର କଞ୍ଚା ବାସ୍ନା ନ ଯାଇଛି, ସେ ପର୍ଯ୍ୟନ୍ତ ଆମେ ଟିକେ କଷେଇଦେବା ଭଲସେ। ଏବେ ଦେଖନ୍ତୁ, ହେଇ ଆସିଲାଣି। ମୁଁ ଏଥିରେ ହାଲକା ପାଣି ଦେଇଦେଉଛି। ଯେହେତୁ ତଳେ ଲାଗିଯାଉଛି, ସେଥିପାଇଁ ହାଲକା ପାଣି ଦେଇଦେବା। ତାପରେ ଆମେ ଏଥିରେ ସବୁ ମସଲାକୁ ଆଡ଼୍ କରିଦେବା। ଏଠି ହାଫ୍ ଚାମଚ ହଳଦୀ ଗୁଣ୍ଡ ନେଇଛି ଆଉ କାଶ୍ମୀରୀ ଲଙ୍କା 1 ଚାମଚ ନେଇଛି। ତାପରେ ମୁଁ ଏଠି ଚିକେନ୍ ମସଲା 1 ଚାମଚ ନେଇଛି। ତାପରେ ଧନିଆ ପାଉଡ଼ର ମୁଁ ହାଫ୍ ଚାମଚ ନେଇଛି। ତାପରେ ଆମେ ଭଲ ଭାବରେ ଆକୁ ମିଶାଇ ଦେବା। ଏବେ ମୁଁ ଏଥିରେ 1 ଚାମଚ ରେଡ଼୍ ଚିଲି ପାଉଡ଼ର ଦେଇକି ଭଲ ଭାବରେ ତାକୁ କଷେଇ ଦେଉଛି। ମସଲାକୁ ଆମେ ଏମିତି 1 ମିନିଟ୍ କଷି ସାରିଲା ପରେ ଆମେ ଏଥିରେ ଟିକେ ପାଣି ଦେଇଦେବା। ତାପରେ ଆଉ ଟିକେ ସମୟ ଏମିତି ମସଲାକୁ କଷିକି ଆମେ ଏବେ କଙ୍କଡ଼ାକୁ ଦେଇଦେବା। କଙ୍କଡ଼ାକୁ ଦେଇକି ମୁଁ ଆକୁ ଏମିତି 5 ମିନିଟ୍ ଯାଏଁ କଷେଇ ନେଇଛି, ଯାହାଫଳରେ କି କଙ୍କଡ଼ା ସହିତ ମସଲା ବି ମିଶିଯିବ ଆଉ ତା ଦେହରେ ବି ପଶିଯିବ ଆଉ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ମୁଁ ଏଠି କଙ୍କଡ଼ାକୁ ଏମିତି 5ରୁ 10 ମିନିଟ୍ ଯାଇକି ମସଲା ସହିତ ଭଲସେ କଷେଇ ନେଇଛି। ତାପରେ ଆମେ ଏଥିରେ ଆଳୁକୁ ଦେଇଦେବା। ଆଳୁକୁ ଦେଇକି ଟିକେ ସମୟ କଷେଇ ସାରିଲା ପରେ ଆମେ ଏଥିରେ ପାଣିକି ଦେଇଦେବା। ପାଣିର କ୍ୱାଣ୍ଟିଟି ଆପଣଙ୍କ ହିସାବରେ ଆପଣ କମ୍ ବେଶୀ ନେଇପାରିବେ। ଏଇଠି ମୋ ହିସାବରେ ମୁଁ ପାଣି ନେଇଦେଇଥିଲି ଆଉ ଆକୁ ଫୁଟିବା ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ, ପୁରା ଫୁଟି ଆସିଲାଣି ଆଉ ତରକାରୀ ମଧ୍ୟ ରେଡ଼ି ହେଇ ଆସିଲାଣି। ଏବେ ତରକାରୀ ରେଡ଼ି ହେଇଆସିଲାଣି। ଏଥିରେ ଆମେ ଗରମ ମସଲା ଆଉ ଧନିଆ ପତ୍ର ଦେଇଦେବା। ଏବେ ଆମର କଙ୍କଡ଼ା ତରକାରୀ ରେଡ଼ି ହେଇଯାଇଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଟାଟା, ବାଏ ବାଏ।